ଭଙ୍ଗା କୁଡ଼ିଆ ଓ ମାନସିକ ବିକାରଗ୍ରସ୍ତ ପୁଅକୁ ଧରି ଅନ୍ଧକାର ଭବିଷ୍ୟତ ଦେଇ ଗତି କରୁଛନ୍ତି ଅସହାୟ ବୃଦ୍ଧା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କିରିକୁଟି ଗ୍ରାମର 80 ବର୍ଷିଆ ବୃଦ୍ଧା ବୈଦେହୀ ବେହେରା ଦୀର୍ଘ ବର୍ଷ ହେଲାଣି ସେ ଏକମାତ୍ର ମାନସିକ ବିକାରଗ୍ରସ୍ତ ପୁଅକୁ ଧରି ଦୁର୍ବିସହ ଜୀବନ ବିତାଉଛନ୍ତି। ଭଙ୍ଗା ଘର ଦିନରେ ସୂର୍ଯ୍ୟ ଦେଖାଯାଉଥିବା ବେଳେ ରାତିରେ ଜହ୍ନ ଦେଖାଯାଉଛି। ସରକାରୀ ସହାୟତା ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବା ପରେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଅକାରିମୀ ପୁଅ ଗୋଟେ ଅଛି, ମୋତେ ଘର ଖଣ୍ଡେ ଦେଉନାହାନ୍ତି, ଯେତେ କହିଲେ ହେଲେ ନେଖିକିରି ନେଉଛନ୍ତି, ଆଉ ମୋତେ ସାହାଯ୍ୟ କରୁନାହାନ୍ତି ସରକାର, ଆଉ ମୋର ଭତ୍ତା ପୁଅକୁ ମିଳୁନାହିଁ, ମୋତେ ନାଇଟ ଟିକିଏ ଆଲୁଆ ଆଉ ଘର ଖଣ୍ଡେ ଏତିକି ଆଗା ମୋତେ ସାହାଯ୍ୟ କର ସରକାର ଲୋକ। ଦୀର୍ଘ ବର୍ଷ ହେଲାଣି ଭଙ୍ଗା କୁଡ଼ିଆ ଘରେ ଜୀବନ ବିତାଉଛନ୍ତି ବୃଦ୍ଧା ବୈଦେହୀ। ସରକାର ସବୁ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ କିଛି ସରକାରୀ ବାବୁଙ୍କ ଅବହେଳା ଓ ଇଚ୍ଛାଶକ୍ତି ଅଭାବରୁ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚିପାରୁନଥିବା ଅଭିଯୋଗ ହୋଇଛି। ପ୍ରଶାସନର ଏଥିପ୍ରତି ଦୃଷ୍ଟି ଦେଲେ ଅସହାୟ ଭାବେ କାଳତିପାତ କରୁଥିବା ବୃଦ୍ଧା ଜଣକ ଉପକୃତ ହୋଇପାରିବେ ବୋଲି ସ୍ଥାନୀୟ ଗ୍ରାମବାସୀ ପ୍ରକାଶ କରିଛନ୍ତି। ଆମର ଏଇ କିରିକୁଟି ଗ୍ରାମର ବୈଦେବୀ ବେହେରା ଅଛନ୍ତି, ତାଙ୍କେ କେତେ କଲବଲରେ ଚଳୁଛନ୍ତି, ତାଙ୍କର ଟିକେ ଅର୍ଜିବା ଲୋକ କିଏ ନାହାନ୍ତି, ତାଙ୍କ ପୁଅ ଗୋଟେ ବିକଳାଙ୍ଗ, ତାଙ୍କ ଘର ଦ୍ୱାର ତ ଦେଖୁଛନ୍ତି ଆଜ୍ଞା ଭଙ୍ଗା ଘର, ତାପରେ ତାଙ୍କର କରେଣ୍ଟ ନାହିଁ କିଛି ନାହିଁ, ତାଙ୍କେ କେତେ ଅସୁବିଧାରେ ଚଳୁଛନ୍ତି, ଟିକେ ପ୍ରଶାସନ ଚାହିଁଥାନ୍ତେ ବୋଲେ ଘର ଦ୍ୱାର ଖଣ୍ଡେ ଦେଇଥାନ୍ତେ କି କରେଣ୍ଟ କ'ଣ ତାଙ୍କର ସୁବିଧା କରିଦେଇଥାନ୍ତେ ବୋଲେ ତାଙ୍କେ ଟିକେ ଭଲରେ ଚଳିଥାନ୍ତେ, ଆଉ ତାଙ୍କେ ବି କେତେ ପ୍ରଶାସନ ପାଖକୁ ଧାଇଁ ଧାଇଁ ନୟାନ୍ତ ହେଲେଣି, ଆଉ କିଛି ପ୍ରଶାସନ ଆସିକି ଦେଖୁଛନ୍ତି ଯାଉଛନ୍ତି କିଛି କରୁନାହାନ୍ତି, ଆଉ କିଛି ଗୋଟେ ସାହାଯ୍ୟ ସହଯୋଗ ମିଳୁନି। ଆଉ ମୋ ପଡ଼ିଶା ଘରେ ଗୋଟେ ବୁଢ଼ୀଟେ ରହୁଛି, 80 ବର୍ଷ ତାକୁ ହେଲାଣି, ତା'ର ଗୋଟେ ଅକାମୀ ପୁଅଟେ ଅଛି, ଆଉ ତା'ର ଗୋଟେ ବଡ଼ ପୁଅଟେ ମରିଗଲା, ତାକୁ ସାହାଯ୍ୟ କରିବା ଲୋକ କେହି ନାହିଁ, ଆଉ ସରକାରକୁ କେତେଥର ଆମେ କହିଲୁଣୁ, ପବ୍ଲିକ ଲୋକ କହିକି ବି ସେ ତାକୁ ସାହାଯ୍ୟ ମିଳୁନାହିଁ, ସେ ବୁଢ଼ୀକି ଗଭର୍ଣ୍ଣମେଣ୍ଟ ସ୍ତରରୁ ଯାହା ହେଲେ ବି ସାହାଯ୍ୟ ମିଳେ ସେ ଉପକୃତ ହେବ, ଆଉ ବହୁତ ଅସୁବିଧାରେ ସେ ରହୁଛି, ତା'ର ଘର ନାହିଁ ଦ୍ୱାର ନାହିଁ, ଭାଙ୍ଗିକିରି ବର୍ଷା ଦିନେ ଗୋଟେ ଆ ପିଣ୍ଡା ତା ପିଣ୍ଡା ଶୁଉଛି, ତାକୁ ଅତି ଶୀଘ୍ର ଏହା ସାହାଯ୍ୟ କରିବାକୁ ଆମେ ଅନୁରୋଧ କରୁଛୁ। ରାଜ୍ୟ ସରକାରଙ୍କ ଅନେକ ଯୋଜନା ଦ୍ୱାରା ହିତାଧିକାରୀ ଉପକୃତ ହେଉଛନ୍ତି, କିନ୍ତୁ ବୈଦେହୀଙ୍କ ଭଳି ଅନେକ ଲୋକ ରାଜ୍ୟରେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସରକାରୀ ସହାୟତା ଅପେକ୍ଷାରେ 80 ବର୍ଷ ବୃଦ୍ଧା ବୈଦେହୀ ବେହେରା ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ଖଣ୍ଡେ ମିଳିନି କି କୌଣସି ସରକାରୀ ସହାୟତା ମିଳିନି, ବାରମ୍ବାର ଦୌଡ଼ୁଛନ୍ତି ନୟାନ୍ତ ହେଲେଣି, ତେବେ ବାକି ରହିଲା ଦେଖିବାକୁ କେବେ ବୈଦେହୀ ବେହେରାଙ୍କୁ ସରକାରୀ ସହାୟତା ମିଳିବ ଏବଂ ସେ ଭଲରେ ଚଳିପାରିବେ। କିରିକୁଡ଼ି ଗ୍ରାମରୁ ରାକେଶ କୁମାର ସାହୁ, ଦି ଅର୍ଗସ୍ ନ୍ୟୁଜ୍।